হেল্ল' ফ্ৰেণ্ডছ ৱেলকম টু বনিা দীপ্তি এসপ্লোৰ্ছ আজিৰ এই মাথ ভিডিঅ'ৰে আমি সপ্তম শ্ৰেণী গণিত বহি দ্বিতীয় অধ্যায় ভগ্ন সংখ্যা আৰু দশ্মিক সংখ্যাৰ অভ্যাস কাৰ্য টু পইণ্ট ৱান কৰিব প্ৰথমে দেখিবা এক নম্বৰ নিম্ন সংখ্যাগুড়িক সংখ্যাৰেখাৰে স্থাপন কৰ আমি এয়া ষষ্ঠ শ্ৰেণীৰে বুজিছো মাত্ৰ আুজিলাপৰা অভ্যাস কাৰ্য আৰম্ভ কৰা মই এই সংখ্যাৰেখা অংকন কৰী যেতিয়া আমি অংকন কৰোঁ ডাণ পটকু প্লছ সংখ্যা ৰব জিৰ' প্লছ ৱান প্লছ টু বাম পটকু ঋণা সংখ্যা বা মাইনস্তিক ৰ মাইনছ ৱান মাইনছ টু এবাৰ দেখিবা দুই বিভক্তক তিনি ভগ্নাশ টি কি প্ৰকাৰ ভগ্নাশ এয়া হেউজ প্ৰকৃত ভগ্নাশ আকৃত ভগ্নাশ সবু জিৰ'ৰু এক ভিতৰত ৰহঁতি তণু আমি এই জিৰ' লেছ দে টু বাই থ্ৰী লেস দ্যান ওয়ান তা 0 ঠার এহা বড় হব কিন্তু এক ঠার সান হব তে জিরো আক এ রহব তে আমি কবর শূন্য জাগা যা তাকু তানি ভাগ করে দেবা তিন ভাগ দুই ভাগ যে হব সেইটা হচ্ছে সূচক দুই বিভক্তক তিন তা ভাগ রু দাগ যেটি আমি চিহ্নলে এবার এর নামকরণ দবা ও এ বি সি ଡି ଆଗରୁ ମଧ୍ୟ କରିଥିଲେ ହୋଇଥାନ୍ତା ଦୁଇ ଦୁଇ ବିଭକ୍ତକ ତିନି ଜାଗାରେ ଇ ସୂଚକ ଦେଲି ଆମେ ଏଠି ଚାହିଁଲେ ତଳେ ମଧ୍ୟ ଲେଖିପାରିବା ଇର ସୂଚକ ହେଉଛି ଦୁଇ ବିଭକ୍ତକ ତିନି ଏବେ ଦେଖିବା ଖ ନମ୍ବର ତିନି ବିଭକ୍ତକ ପାଞ୍ଚ ଏଠାରେ ମଧ୍ୟ ସେହି ପ୍ରକୃତ ଭଗ୍ନାଶ ତାହେଲେ ଜିରୋ ଆଉ ୱାନ୍ ଆର୍ ଭିତରେ ଥ୍ରୀ ବାଇ ଫାଇଭ୍ ରହିବ ଆମେ ସଂଖ୍ୟାରେଖାରେ ଏହାକୁ ସ୍ଥାପନ କରିବା ଜିରୋ ପ୍ଲସ୍ ୱାନ୍ ପ୍ଲସ୍ ଟୁ জিরো আউ ওয়ান ভিতরে সবুক প্রকৃত ভগ্নাশ রয়ে না দইদা এ বি সি তিন বিভক্তক পাঁচ মানে পাঁচ ভাগর তিন ভাগ নামে চারোটি গার পকাইলে আমার পাঁচ ভাগে হয়ে যাব এবার গণবা তিন কেউ জায়গার হচ্ছে এই জায়গায় তা মানে এলাকা তিন বিভক্তক পাঁচ আর আমি না ডি তা ডি হচ্ছে তিন বিভক্তক পাঁচর আই ট্রিপল মধ্যে সেইভা ସାତ ବିଭକ୍ତକ ଦୁଇ ପ୍ରଥମେ ଦେଖିବା ଏହା କେଉଁ ପ୍ରକାର ଭଗ୍ନାଶ ଏହା ହେଉଛି ଅପକୃତ ଭଗ୍ନାଶ ଅପକୃତ ଭଗ୍ନାଶକୁ ସଂଖ୍ୟାରେଖାରେ ସ୍ଥାପନ କଲାବେଳେ ଆମକୁ ଏହାକୁ ମିଶ୍ର କରିବାକୁ ପଡ଼େ ତାମାନେ ତିନି ପୂର୍ଣ୍ଣ ଏକ ବିଭକ୍ତକ ଦୁଇ ହେଲା ଏହାର ମିଶ୍ର ଭଗ୍ନାଶ ଏବେ ଦେଖିବା ତିନି ପୂର୍ଣ୍ଣ ଏକ ବିଭକ୍ତକ ଦୁଇ ମାନେ ଏହା ତିନି ଆଉ ଚାରି ମଝିରେ ହିଁ ରହିବ ତିନିଠାରୁ ବଡ଼ ନା ତେଣୁ ତିନି ଚାରି ମଝିରେ ରହିବ এবার এখন আমি সংখ্যারেখার স্থাপন করা জিরো প্লস ওয়ান প্লস টু প্লস থ্রি প্লস ফোর আমার সংখ্যারেখার যে পার্ট দরকার আমি সেটি লিখবা তিন চারি মঝি কোমা সান দ্বিভাগ করে দেবা নবা ভাগ্য বিভক্তক দুই তিন পূর্ণ এক বিভক্তক দুই হচ্ছে এই জায়গার এবার কণ করিবা না দিয়ে দেবা এ বি সি ডি ইএফ ଏବେ ଆମେ ବୁଝିଗଲେ ସଂଖ୍ୟାରେଖାରେ କେମିତି ସ୍ଥାପନ ହେଉଛି ପ୍ରଥମେ ଜାଣିବା ଦରକାର ପ୍ରକୃତ କି ଅପକୃତ ଏଠି ଲେଖିଦେବା ଇ ହେଉଛି ତିନି ପୂର୍ଣ୍ଣ ଏକ ବିଭକ୍ତକ ଦୁଇର ସୂଚକ ବିନ୍ଦୁ ବା ସୂଚକ ଏବେ ଆମେ ଦୁଇ ନମ୍ବର ଷ୍ଟାର୍ଟ କରିବା ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟମାନ ଅନୁଯାୟୀ ବିସ୍ତାରିତ କରି ଲେଖ ଆମେ ଏଗୁଡ଼ା ସବୁ ପୂର୍ବ କ୍ଲାସରେ ପଢ଼ିଛେ ଦଶାଂଶ ଶତାଂଶ କେମିତି ଲେଖାହୁଏ ଏକୋଇଶ ଦଶମିକ ପାଞ୍ଚ ଦୁଇ দশমিক পর সংখ্যা আমি গোটি গোটি করে সংখ্যা হিসাবে কু আহা পূর্ব তাকে একক দশক হিসাবে কু তা একইশ কু ভাঙ্গি কোড়িয়ে যুক্ত এক দুই দশ এক দশমিক পাঁচ হচ্ছে পাঁচ দশাংশ পাঁচ বাই দশ আই হচ্ছে দুই শতাংশ বা দুই বিভক্তক শহে আমি ইলে আকার লেখিপার দুই দশ যুক্ত এক এক ଯୁକ୍ତ ପାଞ୍ଚ ଦଶାଂଶ ଯୁକ୍ତ ଦୁଇ ଶତାଂଶ ଦୁଇ ଶତାଂଶ ଏବେ ଆମେ ମନେ ରଖିବା ଦଶମିକର ଡାହାଣ ପଟ ଘର ହେଉଛି ଦଶାଂଶ ଶତାଂଶ ସହସ୍ରାଂଶ ଏଇଭଳି ଖ ନମ୍ବର ସେମିତି ତେର ଦଶମିକ ପାଞ୍ଚ ତିନି ଚାରି ତେରକୁ ଭାଙ୍ଗିବା ଦଶ ଯୁକ୍ତ ତିନି ଦଶମିକ ପାଞ୍ଚ ମାନେ पाँच दशांश पाँच विभक्त दस तिन होला शतांश तिन विभक्त शे चार चार सहस्रांश बा चार विभक्त हजार ग नम्बर समिति जुक्त दुई दशांश मुई विभक्त दस पाँच शतांश म पाँच विभक्त शे ए नम्बर निम्न संख्या संख्यागुडीको अधक्रम सजाइ लेख ଏଇଠି କିଛି ସଂଖ୍ୟା ଦିଆଯାଇଛି ଭଗ୍ନ ସଂଖ୍ୟା ଆମେ ସେଗୁଡ଼ିକୁ ଅଧକ୍ରମରେ ଅଧକ୍ରମରେ ମାନେ ବଡ଼ରୁ ସାନକ୍ରମରେ ସଜେଇକି ଲେଖିବା ସେଥିପାଇଁ ଆମେ କ'ଣ କରିବା ଏହି ଭଗ୍ନାଶଗୁଡ଼ିକୁ ସମହର କରିବା ସମହର ପ୍ରକ୍ରିୟା ମଧ୍ୟ ଆମେ ସବୁ ପୂର୍ବ ଶ୍ରେଣୀରେ ପଢ଼ିଛେ ଏଠାରେ ହରମାନଙ୍କର ଲସାଗୁ ନିଆଯିବ ଦୁଇ ତିନି ଆଉ ଏକୋଇଶର ଲାଗୁ ଏକୋଇଶର ଲାଗୁ ବାହାର କରିଦେବା ଦୁଇ ତିନି ଆଉ ଏକୋଇଶ ଏହାକୁ ତିନିରେ କାଟିବା ଦୁଇକି ଓହ୍ଲାଇ ଦେବା ତିନିକେ ତିନି ତିନିଶତା ଏକୋଇଶ ଲାକୁ ସମାନ ତିନି ଦୁଣେ ଛଅ ଛଅ ସତା ବୟାଳିଶ ଏବେ ଆମେ କ'ଣ କରିବା ଗୋଟିଏ ଗୋଟି କରି ପ୍ରତ୍ୟେକ ଭଗ୍ନାଶର ହରକୁ ସମାନ କରିବା ପ୍ରଥମ ଭଗ୍ନାଶ ହେଲା ଦୁଇ ବିଭକ୍ତକ ଦୁଇ ସମହର ଅର୍ଥାତ୍ ସମସ୍ତଙ୍କର ସମାନ ହର ବୟାଳିଶରେ ଆମେ ହରକୁ ବୟାଳିଶ କରିବା ତାମାନେ ଦୁଇରେ ଏକୋଇଶ ଗୁଣିବା ତଳେ ଯାହା ଉପରେ ସେ ଗୁଣା ହେବ ଉପରେ ବୟାଳିଶ ତଳେ ମଧ୍ୟ ବୟାଳିଶ ହେଲା ତାପରେ ଭଗ୍ନାଶ ସେମିତି ଦୁଇ ବିଭକ୍ତକ ତିନି ତାମାନେ ତିନିରେ କେତେ ଗୁଣିଲେ ଆମର ବୟାଳିଶ ହେବ ଚଉଦ ତିରି ବୟାଳିଶ ଉପରେ ଚଉଦ ଗୁଣେ ଅଠେଇଶ ତଳେ ଚଉଦ ତିରି ବୟାଳିଶ ତାପରେ ଏଟା ସେମିତି ଆଠ ବିଭକ୍ତକ ଏକୋଇଶ ଏକୋଇଶରେ କେତେ ଗୁଣିଲେ ଆମର ବୟାଳିଶ ହେବ ତଳେ ଦୁଇ ଉପରେ ଦୁଇ ତଳକୁ ପ୍ରଥମେ ଦେଖିବା ତଳେ ଯାହା ଗୁଣିଲେ ଉପରେ ଆମେ ସେ ସଂଖ୍ୟାଟିକୁ ଗୁଣିବା ବୟାଳିଶ ବାଇ ବୟାଳିଶ ଅଠେଇଶ ବାଇ ବୟାଳିଶ ଷୋହଳ ବାଇ ବୟାଳିଶ ଯଦି ହର ସମାନ ଥାଇ ଯାହାର ଲବ ବଡ଼ ସିଏ ବଡ଼ ସେ ଅନୁସାରେ ସବା ଉପରଟି ବଡ଼ ତା ତଳଟି ସାନ ତା ତଳଟି ଆହୁରି ସାନ ଏବେ ଏହାକୁ ସଜେଇକି ଲେଖିବା ବୟାଳିଶ ବାଇ ବୟାଳିଶ ତା ପଛକୁ ଅଠେଇଶ ବାଇ ବୟାଳିଶ ତା ପଛକୁ ଷୋହଳ ବାଇ ବୟାଳିଶ ତାମାନେ ସବୁଠୁ ବଡ଼ ହେଲା ବୟାଳିଶ ବାଇ ବୟାଳିଶ ଯିଏକି ଦୁଇ ବିଭକ୍ତକ ଦୁଇ

পাঁচৰে কাটিলে পাঁচ কে পাঁচ সাতকে দহ লৈ যি পাঁচশত পঁতি দুানে আমাক সমহৰ কলে হৰ মানুহ সতুৰি কৰিব পাৰিব প্ৰথমটা দেখিবা এক বিভক্ত পাঁচ পাঁচৰে কেতে গুণিলে আমাৰ সতুৰি হ'ব তলে গুণিবা চৌদ উপৰি গুণিবা চৌদ চৌদ কে চৌদ চৌদ পঞ্চা সতুৰি তিনি বিভক্তক সাত তাৰমানে সাতৰে কেতে গুণিলে সতুৰি হ'ব ସାତରେ ଦଶ ଗୁଣିବା ହରରେ ଯାହା ଲୋବରେ ସେଇଆ ତାମାନେ ତଳେ ଦଶ ଉପରେ ଦଶ ଦଶତିରିଶ ତିରିଶ ଦଶ ସତା ସତୁରି ଏବେ ତୃତୀୟ ଭଗ୍ନାଶ ଆଣିକି ଯିବା ସାତ ବିଭକ୍ତକ ଦଶ ସେମିତି ଦଶରେ ଆମେ ସାତ ଗୁଣିବା ତେଣୁ ଉପରେ ମଧ୍ୟ ସାତ ଗୁଣାଯିବ ସାତ ସତା ଅଣଚାଶ ବିଭକ୍ତକ ସତୁରି ଏବେ ଦେଖିବା ଏ ତିନିଟା ଭଗ୍ନାଶରୁ ବଡ଼ କିଏ ଯେଉଁମାନଙ୍କର ହର ସମାନ ତାଙ୍କ ଭିତରେ ଯିଏ ଯାହାର ଲୋବ ବଡ଼ ସେ ହେଉଛି ବଡ଼

ସାତ ଗ୍ରେଟର ଦେନ୍ ଏକ ବିଭକ୍ତକ ପାଞ୍ଚ ଯେଉଁ ଅନୁସାରେ ସମହର ବଡ଼ ହୋଇଥିଲା ସେହି ଅନୁସାରେ ଭଗ୍ନାଶ ମଧ୍ୟ ବଡ଼ ହେଲା ଆମେ ଏମିତି ସଜେଇକି ଲେଖିପାରିବା ଏବେ ଦେଖିବା ଚାରି ନମ୍ବର ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର ଲଘିଷ୍ଟ ମାନେ ଏ ଭଗ୍ନାଶର ସବୁଠୁ ଛୋଟ ରୂପ ଆମେ ଭାଗ କରି କରି ଏହାର ସବୁଠାରୁ ସାନ ରୂପକୁ ପାଇବା ଆଠ ବିଭକ୍ତକ ବାର ଆମେ କ'ଣ କରିବା আট কু যে হরি বার কু সেই হরি এমি সংখ্যা পাইবা যার তা আপ হরি হ উপরক চার রে তুমি চার রে হরিলি চার দোণে আট চার আকু কিন সংখ্যা দ্বারা হরিকি সান করে হব না এবার দেখবা দশ বিভক্তক তিরিশ উপরক যে ভাগ করা তবেলক সেই ভাগ করা উপরক দশরে তু দশরে দশকে এক বিভক্তক তিনি এক বিভক্তক তিনি হেৰি ভগ্নাশৰ সবুঠাৰ লঘিষ্ঠ ৰূপ চাৰি যাম কেমি পাইলে লব আও হৰৰ গছ আগুকু হাৰিলে পাইপাৰ কি আমি এতিয়া বিভাজ্যতা সূত্ৰ প্ৰয়োগ কৰি কাটিলে হ'ব দুই পঞ্চা দশ দুই কাটিলে পোন্ধৰ পুনি উপৰক কাটিব পাঁচকে পাঁচ তল কাটিলে তিনি এক বিভক্তক তিন এমতিমধ্য আমি দুইরে তিনে পাঁচরে এমি কাটিক লঘিষ্ট রূপ পাইপার কিংবা লব হরর গ সু যেত তা উভয় উপরে আউ তলে ভাগ করি পাইপার গ নম্বর সত্যশ বাই ছতিশ এটি করুছি ছোটিয়া সংখ্যায় হরিহরিকি করছি সত্যশ বাই কি প্রথমে আমি তিনরে হরি কি উপরে যা হরণ করা হব তবে সেয়া তিন নয় বার তরি নিভক্তক পুণি আমি চাহলে তিনৰে হৰি পাৰিবা কাৰণ ই লঘিষ্ঠ বাৰি ন তিনি তিনি ন তিনি চৌ বাৰ তাৰমানে তিনি বিভক্তক চাৰি হে লঘিষ্ঠ ৰূপ এমি ভাগ কৰি কৰি পাৰিবা এমি কাটিকিৰি কৰি পাৰিবা কি সংখ্যা মানৰ গুৰে মাগ কৰি আমি কৰি পাৰিবা যেমি আমাক লাগিব আমি সমি কৰিব এই দেখিবা পাঁচ নম্বৰ যোগফল নিৰ্ণয় কৰ চারিযুক্ত সাত বিভক্তক আট সংখ্যা দিয়েছি এবার করা প্রথম সংখ্যা চারিযুক্ত সাত বিভক্তক আট চারি তে কিছু না চার বিভক্তক এক যুক্ত সাত বিভক্ত আঠ এক আঠ হল হর আর লশ হল আট আঠ কু একে হরিল আঠ লবরে গুণিল আঠ চৌ বত্রিশ

ছুই র হরলে তিন তিন সত একৈ এবার মিশাইবা ছাত দুই এক তিন সৈত্রিশ বিভক্তক ছ আমি চাইলে এখন মিশ্র করে পাব যেহেতু অপকৃত অ ছয় এমি মুহে হিসাব করে অপকৃতক মিশ্র করে পাব গ নম্বর সাত বিভক্তক দশ এক পূর্ণ এক বিভক্তক দুই प्रथम दुटा को समती लिखिबा, द्वितीयटा को अपकृत कर लेखके दुई एक तीन विभक्तक दुई दस पाँच दुई तीन जन लग बाहर कर लस दस हि हे दस कु दस हर लेक एक सता सात दस कुछ हरले दुई दुई दुणे चार दस को दुई हर पच्च पचर पंदर तीन टा जाक मिसेवा सात चार एगार एगार पंदर होब्बीस ছবিশ বিভক্তক 10 আমি এখন মিশ্র করিলেখিপার দশ দু কোড়ি আউ বল ছুপূর্ণ ছবিভক্তক দশ এবার নেক্সট নম্বর করা বিয়োগফল কে হোক যেমি আমি যোগ করলে বিয়োগফল ঠিক সেইভাবে প্রথমে হর মান লু বাহার করা দশ পনের লস্যা কে

ଦୁଇ ମାଇନସ୍ ଆଠତିରିଶ ଚବିଶ ପାଞ୍ଚ ଅଣତିରିଶ ବିଭକ୍ତକ ଆଠ ଦୁଇ ଆଠର ଲାଗୁ ବାହାର କରିବା ଦୁଇ ଆଠର ଲାଗୁ ହେଲା ଆଠ ଆଠକୁ ଦୁଇରେ ହରିଲେ ଚାରି ସତର ଚଉ ଅଡ଼ଷଠି ମାଇନସ୍ ଆଠକୁ ଆଠରେ ହରିଲେ ଏକ ଅଣତିରିଶ କେ ଅଣତିରିଶ ଅଡ଼ଷଠିରୁ ଅଣତିରିଶ ଫେଡ଼ିଲେ ଅଣଚାଳିଶ ବିଭକ୍ତକ ଆଠ ଆମେ ଏହାକୁ ମିଶ୍ର କରିକି ଲେଖିପାରିବା ସେମିତି ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ ତା ପରଟା ଆମେ ସେମିତି ବିୟୋଗ କରିବା ସାତ ବିଭକ୍ତକ ଏକ ଆଠର ଲସ୍କୁ ହେଲା ଆଠ ଆଠଶତା ଛପନ ଆଠକୁ ଆଠ ହରିଲେ ଏକ ଏକ ପଞ୍ଚା ପାଞ୍ଚ ଛପନରୁ ପାଞ୍ଚ ଗଲେ ଏକାବନ ବିଭକ୍ତକ ଆଠ ଏବେ ଆମେ ତାପର ନମ୍ବର କରିବା ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଏତିକି ଏତିକି ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର ଆୟତାକୃତି ଚଦର ତାମାନେ ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦିଆଯାଇଛି ଆମେ ତାର ପରିସୀମା ନିର୍ଣ୍ଣୟ କରିବା ଏବେ କରିବା ପ୍ରଥମେ ଲେଖିବା ଆୟତାକାର କ୍ଷେତ୍ରର ଦୈର୍ଘ୍ୟ କେତେ ଆଉ ପ୍ରସ୍ଥ କେତେ ଦୈର୍ଘ୍ୟ ସମାନ बार पूर्ण एक विभक्तक दुसेम बारदुणे चिश एक पचिश विभक्तक सेमी, सेमी। प्रस्थ समान दश पूर्ण 2 पाच बा दश पंजाब पचाश दु बावन विभक्तक पाच सेमी आयत क्षेत्रर परिसीमा सूत्र समान 2 दु न दैर्घ्युक्त प्रस्थ दुई गुणन दैर्घ्य जगार पढिला पचिस विभक्त दुई प्रस्थ होला बान विभक्त पाँच ए भग्ना सेमती हेर्दा दुई गुणन पाँच दुई र लसु होला दस दस कु दुई हरे पाँच पच्चिस पञ्चाय पचिस युक्त दस को पाँच हरिले दुई बावन दुणे शहे चार दुई गुणन दुई अणतीश विभक्त दस दुई कटिला दस रे तमाने दुई रचती विभक्त पच आमें मिश्र भग्नास करेखिपर ये आम सांगे हरण करदे पांच चौ कोड़िए बिश रु बढ़ला दुई अंतीस ପାଞ୍ଚ ପଞ୍ଚା ପଚିଶ ଆଉ ବଢ଼ିଲା ଚାରି ପଇଁଚାଳିଶ ପୂର୍ଣ୍ଣ ଚାରି ବିଭକ୍ତକ ପାଞ୍ଚ ସେମି ଏହା ହେଉଛି ଆୟତାକୃତି କ୍ଷେତ୍ରର ପରିସୀମା ଏବେ ଦେଖିବା ଶେଷ ନମ୍ବର ରିଙ୍କୁ ପଚିଶ ଟଙ୍କା ପଚସ୍ତରୀ ମୂଲ୍ୟରେ ଗୋଟିଏ ବହି କିଣି ଦୋକାନୀ କି ପଚାଶ ଟଙ୍କିଆ ନୋଟଟିଏ ଦେଲା ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ ଏହା ଗୋଟିଏ ସାଧାରଣ ଫେଡ଼ାଣ ଆମେ ଏହାକୁ କରିକି ଦେଖିବା ରିଙ୍କୁ କିଣୁଥିବା ବହିର ଦାମ୍ ହେଲା ପଚିଶ ଟଙ୍କା ପଚସ୍ତରୀ ପଚାଶ ଟଙ୍କା ନୋଟଟିଏ ଦୋକାନୀକୁ ଦେଲା ଦୋକାନୀ କେତେ ଫେରାଇବ ତାମାନେ ପଚାଶ ଟଙ୍କା ଫେଡ଼ାଣ ପଚିଶ ଟଙ୍କା ପଚସ୍ତରୀ ଏବେ ମୁଁ ତାକୁ ଏଇଠି ଫେଡ଼ାଣ କରିଛି ପଚାଶ ଟଙ୍କା ତାପରେ ପଚିଶ ଟଙ୍କା ପଚସ୍ତରି ଦଶରୁ ପାଞ୍ଚ ଗଲେ ପାଞ୍ଚ ନଅରୁ ସାତ ଗଲେ ଦୁଇ ନଅରୁ ପାଞ୍ଚ ଗଲେ ଚାରି ଚାରିରୁ ଦୁଇ ଗଲେ ଦୁଇ ଚବିଶ ଟଙ୍କା ପଚିଶ ପଇସା ଅତେବ ଦୋକାନୀ ଚବିଶ ଟଙ୍କା ପଚିଶ ପଇସା ଫେରାଇବ আশা করুচি পিলা মানে তুমি এই চ্যাপ্টরটি বহু বুজি বুঝিপারিথ ভাল লাগলে তুম ফ্রেন্ডস মানুষ সেয়ার কর চ্যানেল থিলে নিশ্চয় সবসক্রাইব কর থ্যাঙ্ক ফর ওয়াচিং